छत्रपुर काउंसिलर हत्याकांड रे पॉलिटिकल लिंक बीजेडी रो अभियोग मुख्य षडयंत्रकारी को दल रे मिसाई थिले बीजेपी रो बड़ नेता बीजेपी रो जवाब मर्डर पछरे स्थानीय विधायक को हाथ धामनगर रे विधायक अध्यक्ष मुहामुही ब्लॉक अध्यक्ष को संगीन अभियोग अंचल रो विकास रे बाधा सृष्टि करछंती विधायक प्रतिवाद रे ब्लॉक आगरे निर्वाचित प्रतिनिधि को धारणा वर्षारे भिजिला पार्वण आगामी 24 घंटा उपकूल ओडिशा रे प्रबल वर्षा संभावना पाणीपाग विभाग कहिला दुई जाय रहिबो घुन्नी बळयर प्रभाव घंटाए वर्षारे भासिला बड़ दांत निशामुक्त पंचायत पई पदयात्रा 15 दिन रे पंचायत को मदमुक्त करबा को वज्र शपथ एकाठी हेले कोरापुट जिला सिमिलीगुडा दुधारी पंचायत रो शताधिक पुरुष ओ महिला एवं दशहरा पई उत्सव मुखर जयपुर शहर महाअष्टमी रे जयपुर आराध्या भगवती को लागी हेला 56 भोग बंद नीति आरंभ होइथिबारु विभिन्न महलर स्वागत नमस्कार जिला रिपोर्ट को स्वागत करुछि मु जोगमाया न्यूज 18 रा आउ एक सफल आयोजन केरल राजधानी तिरुवनंतपुरम रे न्यूज 18 रा राइजिंग केरल कार्यक्रम आयोजित होउछि आसंत जिबा सीधा सरक सेठाकु चले एदरपुगल उंडायिरुनु नुलुद वस्तुदियाना आ एदरप अंगीकरिकिल्ल इदु नडप्पाकुम एन्न नेल वन्नप्पो अदिनोडु योजिक्कान आळुकळ तयारागुन्न अवस्थ वन्नु कळिञ्ञिट्टुण्ड नम्मुडे नाड् വളരെ പ്രതീക്ഷയോടെ കാണുന്ന ഒന്നാണ് ഈ ഗെയിൽ പൈപ്പ് ലൈൻ 1996 ഞാനൊരു വകുപ്പിൻ്റെ ചുമതല വഹിച്ചിട്ട് ഒരു മന്ത്രിയായിട്ട് ഈ സംസ്ഥാനത്തുണ്ടായിരുന്നു അന്ന് ഈ പെട്രോനെറ്റ് എൽ എൻ ജിയുടെ ഭാഗമായിട്ട് ആ കമ്പനിയുമായി ചർച്ച ചെയ്ത ഒരാളാണ് ഞാൻ ഈ വൈദ്യുതി ഉൽപ്പാദനത്തിൻ്റെ ഭാഗമായിട്ട് വരേണ്ട କମ୍ପୁଛି ଦେବୀ ପୀଠ ଚଳଚଞ୍ଚଳ ମୃଣ୍ମୟୀ ମେଢ ମନ୍ତ୍ରଧ୍ୱନି ଏବଂ ଶ୍ଳୋକ ଉଚ୍ଚାରଣରେ ପବିତ୍ର ଧରାପୃଷ୍ଠ ମହାଷ୍ଟମୀରେ ଲାଗିଲା ବ୍ରତଧାରୀଙ୍କ ଭିଡ଼ ଆସନ୍ତୁ ଦେଖିବା ରାଜ୍ୟବ୍ୟାପୀ ଶାରଦୀୟ ଅବସରର ନିଆରା ଶ୍ରଦ୍ଧା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ମହାବେଦୀରେ ମହାଦେବୀ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ଜୟପୁର ସହର ଶକ୍ତିପୀଠ ସହ ପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କ ଭିଡ଼ ସେହିପରି ରାଜରାଜୁଡ଼ା ଅମଳରୁ ଚାଲି ଆସୁଥିବା ମା ଭଗବତୀଙ୍କ ପୀଠରେ ବନ୍ଦ ଥିବା 56 ଭୋଗ ନୀତି ପୁଣି ଆରମ୍ଭ ହୋଇଛି ଯାହାକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଖୁସିର ଲହରୀ ମାଙ୍କ ପୂଜା ପାଇଁ ଜୟପୁର ଉତ୍ସବ ମୁଖର ପୀଠ ହେଉ କି ପୂଜା ମଣ୍ଡପ ଯେଉଁଠି ଦେଖିଲେ ଭକ୍ତଙ୍କ ଭିଡ଼ ଅଷ୍ଟମୀରେ ମା ଭଗବତୀଙ୍କ ନିକଟରେ ଲାଗି ହୋଇଛି 56 ଭୋଗ 56 ପ୍ରକାରର ମିଠା ପ୍ରସ୍ତୁତ କରିବା ପାଇଁ ପାର୍ଶ୍ୱରେ ଥିବା ଜଗନ୍ନାଥ ମନ୍ଦିରର ଗର୍ଭଗୃହ ତଳେ ହୋଇଥିଲା ରୋଷେଇଶାଳ ଯାହାକୁ ନେଇ ବହୁ ପୂର୍ବରୁ ଆରମ୍ଭ ହୋଇସାରିଥିଲା ପ୍ରସ୍ତୁତି ମାଙ୍କ ଏହି ଭୋଗ ପ୍ରସ୍ତୁତିରେ ସାହାଯ୍ୟ କରିଥିଲେ ମାନସିକଧାରୀ ଭକ୍ତ ମୋର ବହୁତ ଇଚ୍ଛା ଥିଲା ଯେ 56 ଭୋଗ ଯେବେ ହବ ମୁଁ ଆସେ ଏଠି ଏଠି ଆସି ଶ୍ରଦ୍ଧାର ସହ ଦିନ ରାତି ବସି ମୁଁ ଏଠାରେ 56 ଭୋଗ କରୁଛି ଦିନରୁ ରାତି ପର୍ଯ୍ୟନ୍ତ ମୁଁ ଏଠି ଆସି କାମ କରୁଥିଲି 56 ଭୋଗ ହେଉଛି ପଞ୍ଚମୀଠୁ ଷ୍ଟାର୍ଟିଂ ହେଉଛି ପଞ୍ଚମୀ ଷଷ୍ଠୀ ସପ୍ତମୀ ଅଷ୍ଟମୀ ଦିନ ମାଙ୍କ ଠାରେ ଭୋଗ ଲାଗୁଛି ଏଥିପାଇଁ ସାହି ଗହଳିର ଲୋକମାନେ ମାନସିକ କରିକି ଆସିକି ଏଠାରେ ସାହାଯ୍ୟ କରନ୍ତି ମାଙ୍କ 10 ଦିନ ପୂଜା ମଧ୍ୟରୁ ଅଷ୍ଟମୀ ପୂଜାର ରହିଛି ବିଶେଷ ମହତ୍ଵ ମାଙ୍କ ଆବିର୍ଭାବ ପରେ ତାଙ୍କୁ ଶାନ୍ତ କରିବା ପାଇଁ ଲାଗି ହୁଏ ଏହି ଭୋଗ ରାଜାଙ୍କ ଅମଳରୁ ଚାଲିଆସୁଥିବା 56 ଭୋଗ ପରମ୍ପରାକୁ ପୁଣି ଥରେ ଆରମ୍ଭ କରିଛି ମନ୍ଦିର କମିଟି ଯାହାକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଖୁସିର ଲହରୀ ଏହି 56 ଭୋଗ ଆମର ଏଠି ଭଗବତୀଙ୍କ ପୀଠରେ ମହାଷ୍ଟମୀ ଦିନ କରାଯାଏ ଯେଉଁଟାକି ଭଗବତୀ ଆବିର୍ଭାବ ହେଲା ପରେ ତାଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଶାନ୍ତିପଣା ଫଳ ବିଭିନ୍ନ ପ୍ରକାର ପିଠାପଣା ଏଗୁଡ଼ାକରେ ତାଙ୍କୁ ଅର୍ଚ୍ଚନା କରାଯାଏ ବହୁତ ବଢ଼ିଆ ଲାଗୁଛି ଭଗବାନଙ୍କୁ ଦେଖିକି ମା ଭଗବତୀଙ୍କୁ ଦେଖିକି ମା ଭଗବତୀ ଦର୍ଶନ ଦେଉଛନ୍ତି ସମସ୍ତଙ୍କର ମଙ୍ଗଳ ସମସ୍ତଙ୍କୁ ଆଶୀର୍ବାଦ ତାଙ୍କର ରହୁ 56 ଭୋଗ ପାଇବା ସହ ଅଷ୍ଟମୀ ପୂଜାରେ ମାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇ ଖୁସି
ଶ୍ରଦ୍ଧାଳୁ। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ, ଏଟିଭି ନ୍ୟୁଜ। ଢୋଲ ମୃଦଙ୍ଗ ହୁଳହୁଳି ଓ ଘଣ୍ଟ ଘଣ୍ଟାରେ ଉତ୍ସବ ମୁଖର ପୁରୀ ସମୁଦ୍ରକୂଳ ଅଞ୍ଚଳରେ ଥିବା ଦୁର୍ଗାବାଡ଼ିର ମୃଣ୍ମୟ ପୂଜା ବଙ୍ଗୀୟ ପରମ୍ପରା ଅନୁଯାୟୀ ଆଜି ଅନୁଷ୍ଠିତ ହେଉଛି ମା'ଙ୍କର ଅଷ୍ଟମୀ ପୂଜାର୍ଚ୍ଚନା। ଆସନ୍ତାକାଲି ନବମୀ ତିଥିରେ କୁଆଁରୀ ପୂଜା ଓ ଏକାଦଶୀରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ମହିଳା ଶ୍ରଦ୍ଧାଳୁ ସିନ୍ଦୁର ଖେଳ ଓ କନକାଞ୍ଜଳି ସହ ମା'ଙ୍କୁ ଜଣାଇବେ ବିଦାୟୀ। ସୂଚନା ଅନୁଯାୟୀ ଦୁର୍ଗାପୂଜା ପରଠାରୁ ହୋଇ ଶ୍ରୀକ୍ଷେତ୍ରରୁ ଛୁଟି ଆସିଛନ୍ତି ବଙ୍ଗୀୟ ପର୍ଯ୍ୟଟକ। ଏଠାରେ ଷଷ୍ଠୀରୁ ଅକାଳ ବୋଧନ ସହ ବିଲ୍ୱବରଣ କରାଯାଇ ଆରମ୍ଭ ହୋଇଛି ଦୁର୍ଗତି ନାଶିନୀଙ୍କ ଆରାଧନା। এই পুজো অনেক অনেক বড় হোক, আমি দরকারে যেরকম খুশি সাহায্য চাইলে আমি সাহায্য করতে রাজি আছি। ইয়া পূজা লাস্ট 4 ইয়ার্স সে আ রহে তো ইয়া একদম লাস্ট ও সিন্দুর খেলা তক বিজয়াদশমী তক রহতে হ্যায় হম লোগ ইয়া দুর্গা মণ্ডপ কা জো পূজা হোতা হ্যায় ও উসমে বহুত ইনভলভ রহতে হ্যায় আর বহুত এনজয় ভি করতে হ্যায়। 90 বছর পূজা হচ্ছে এবং মায়ের একটা পরম্পরা, বাঙালি পরম্পরা অনুসারে পূজা হচ্ছে এবং সমস্ত পূজা একেবারে বিধি মেনে হচ্ছে। ହୋମପାଠ ପୂଜାର୍ଚ୍ଚନାରେ କମ୍ପୁଛି ସମସ୍ତ ପୀଠ ଓ ମଣ୍ଡପ। ଯାଜପୁର ବ୍ୟାସନଗର ଦୁର୍ଗା ପୂଜା ପାଇଁ ହୋଇଉଠିଛି ଉତ୍ସବ ମୁଖର। ଜିଲ୍ଲାର ବିଭିନ୍ନ ସ୍ଥାନରେ ମା' ଦୁର୍ଗାଙ୍କ ମହାଷ୍ଟମୀ ପୂଜା ମହାସମାରୋହରେ ପାଳିତ ହେଉଛି। ମୁଣ୍ଡମାଳ, ଚୋରଦା କଣ୍ଟି ଗଡ଼ିଆ, ପିକେ ମଲିକ୍ସ ରାଇସ୍ ମିଲ୍, ଷ୍ଟେସନ ବଜାରରେ ଚାଲିଛି ମୃଣ୍ମୟୀ ଉପାସନା। କିଛି ସ୍ଥାନରେ ବଙ୍ଗୀୟ ରୀତିନୀତିରେ ମା'ଙ୍କ ପୂଜାର୍ଚ୍ଚନା କରାଯାଉଛି। ମହାଷ୍ଟମୀରେ ବ୍ରତଧାରୀ ଓ ଶ୍ରଦ୍ଧାଳୁ ଭୋଗ ପୋଷରା ଧରି ମଣ୍ଡପରେ ମା'ଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପିଲାମାନଙ୍କ ପାଇଁ ଆମ ଘରର ମଙ୍ଗଳ କାମନା କରିବା ପାଇଁ ଆମେ ଉପବାସ ଓ ବ୍ରତ ରଖି ପୂଜା କରିବା ପାଇଁ ଆସୁ। ମାଙ୍କ ପାଖରେ ବହୁତ ବହୁତ ଲୋକ ହୋଇଛନ୍ତି ଆଉ ଏଠି ବହୁତ ଭଲ ପୂଜା ହୁଏ। ଦଶହରା ଦିନ ମାଙ୍କୁ, ମାଙ୍କର ଯୋଉ ଉଗ୍ର ରୂପ ଥିଲା, ମାଙ୍କ ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ଏଠାକାର ମହିଳାମାନେ ମାଙ୍କୁ, ମାଙ୍କ ପାଦରେ ସିନ୍ଦୁର ଲଗାଇ ଏବଂ ନିଜର ପରିବାର ଏବଂ ଅଞ୍ଚଳର କଲ୍ୟାଣ ପାଇଁ ପ୍ରାର୍ଥନା କରି ନିଜ ନିଜ ଭିତରେ ସିନ୍ଦୁର ଖେଳନ୍ତି। ଏ ଅଞ୍ଚଳର ଗୋଟିଏ ବିଶେଷତ୍ୱ ହେଲା ଏଠି ଯାଜପୁରରେ ସିନ୍ଦୁର ଖେଳ ଏ ପୂଜା ମଣ୍ଡପରେ ହୁଏ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କୋଇଲା ନଗରୀ ତାଳଚେର। ଏଥର 10 କୋଇଲା ଖଣି ଅଞ୍ଚଳରେ ଜଗତ ଜନନୀ ଦୁର୍ଗାଙ୍କର ପୂଜା ମଣ୍ଡପ ସ୍ଥାପନ କରାଯାଇଛି। କୋଇଲା ଖଣି କର୍ମଚାରୀଙ୍କ ବିଶ୍ୱାସ, ଏହି ପୂଜା କଲେ ସବୁ ଦୁଃଖ କଷ୍ଟ ଦୂର ହେବା ସହ ବିପଦ ଆପଦରୁ ରକ୍ଷା କରନ୍ତି ମା' ଦଶଭୁଜା। ସନ୍ଧ୍ୟା ନଇଲେ ରଙ୍ଗୀନ ଆଲୁଅରେ ଝିଲମିଲ ହେଉଛି ପୁରା ଅଞ୍ଚଳ। ମା'ଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଛୁଟିଛି ଭକ୍ତଙ୍କ ଭିଡ଼। 30 ରାବଣ ପୋଡ଼ି ସହ ଅକ୍ଟୋବର 1 ହେବ ଭସାଣ ଉତ୍ସବ। ଅତ୍ୟାଚାର ସମ୍ପର୍କରେ ପଢ଼ିବା ସୁଯୋଗ ମିଳିଲା। ନିଜ ମନ ପୁଲକ୍ଷିତ ହେଉଥିଲା, ଅଭିମାନ ଭରୁଥିଲା ଯେତେବେଳେ ଖବର କାଗଜରେ ବର୍ଷକୁ ଥରେ ବି ହଉ ଇରାନକୁ ପଢ଼ିବାର ସୁଯୋଗ ମିଳୁଥିଲା। ଏ ଓଡ଼ିଆ ଜାତି ଜାଲିଆନାବାଲ ବାଗ କମ୍ ନାହିଁ ଏ ପ୍ରକାର ଗର୍ବ ଆସୁଥିଲା। ତେବେ ମୁଁ ଜୀବନରେ ଭାବିନଥିଲି ଯେ ଅଞ୍ଚଳରେ ଗୁରୁଜନ ମାନଙ୍କର ମୋତେ ନିମନ୍ତ୍ରଣ ମିଳିବ, ଏ ପୁଣ୍ୟ ମାଟିକୁ ଦର୍ଶନ କରିବାର ସୌଭାଗ୍ୟ ମିଳିବ। ମୁଁ କୃତଜ୍ଞ, ମୁଁ ଆପଣ ସମସ୍ତଙ୍କ ପାଖରେ କୃତାର୍ଥ। ମୁଁ ମୋର ଅଞ୍ଚଳର ସମର୍ଥନ ଜ୍ଞାପନ କରୁଛି ଯେ ଆପଣ ମୋତେ ଡାକିଲେ ତ ଡାକିଲେ, କୋଉ ବର୍ଷ ଡାକିଲେ ବନ୍ଧୁଗଣ ସଂଯୋଗ ଦେଖନ୍ତୁ। ମୁଁ 9 ଅଗଷ୍ଟ 2017 ଦେଶର ଲୋକପ୍ରିୟ ଜନନେତା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଷଣକୁ ଲୋକସଭାରେ ବସିକି ଶୁଣିବା ସୁଯୋଗ ପାଇଥିଲି। ସିଏ ସ୍ମୃତି ଚୟନ କରୁଥିଲେ, ମନେ ପକାଉଥିଲେ ଯେ ଆଜିକୁ 75 ପୂର୍ବେ ଆମର ପୂର୍ବଜମାନେ ତତ୍କାଳୀନ ରାଷ୍ଟ୍ରୀୟ ନେତୃତ୍ୱ ସଂକଳ୍ପ କରିଥିଲା କୌର ମୋର ଆନ୍ଦୋଳନ ପାଇଁ। 1942 ଅଗଷ୍ଟ 9 ଦିନ
କରମର ଅନୁବନ୍ଧ ଆହ୍ୱାନ ତତ୍କାଳୀନ ରାଷ୍ଟ୍ରୀୟ ନେତୃତ୍ୱ ଦେଇଥିଲା। ଇଂରେଜ ଶାସନର ଅତ୍ୟାଚାର ଅତି ହୋଇଯାଇଥିଲା, ଅନ୍ତିମ ସ୍ତରରେ ପହଞ୍ଚିଥିଲା। ଦେଶ ପରାଧୀନତାକୁ ସ୍ୱୀକାର କରିବାର ମାନସିକତାରେ ନଥିଲା। ଦେଶ ଅନ୍ତରୀଣ ଥିଲେ, ଦେଶର ଯୁବ ଛାତ୍ର ମହିଳା ଚାଷୀ ମୂଲିଆ ଗରିବ ଆଦିବାସୀ ହରିଜନ ଦଳିତ ସମସ୍ତେ ଗୋଟିଏ ମନ୍ତ୍ରରେ ପ୍ରେରିତ ହୋଇସାରିଥିଲେ, ଆମେ କରବାମର କରିବୁ ଡୁ ଅର୍ ଡାଏ, ଏ ପ୍ରକାର ମନସ୍ଥିତି ଆସିସାରିଥିଲା। ଭଦ୍ରକ ଜିଲ୍ଲା ଦେଖନ୍ତୁ, ସୁଖୋତ୍ସଞ୍ଜୋଗ ଆଉ ଗୋଟିଏ ଦଶହରା ସମୟରେ ମା ଭଦ୍ରକାଳୀଙ୍କ ନାଁରେ ସ୍ଥାପିତ ହୋଇଥିବା ଭଦ୍ରକ ଜିଲ୍ଲାର ଏ ଐତିହାସିକ ବାସୁଦେବପୁର ମାଟିରେ ଏ ସନ୍ଧ୍ୟାରେ ଅଷ୍ଟମୀ ଦିନ ବନ୍ଧୁମାନେ ଦୈବୀ ସମ୍ପର୍କ ନଥିଲେ, ଭାଗ୍ୟରେ ଏ ସୁଯୋଗ ଦେଲେ, ଏ ପୁଣ୍ୟର ସୁଯୋଗ ଦେଲେ। ବନ୍ଧୁଗଣ, ମୋ ଜୀବନର 28 ସେପ୍ଟେମ୍ବର 2017 ଏକ ଅବିସ୍ମରଣୀୟ ଦିନ ଏହି ପାଇଁ ହୋଇ ରହିବ। ଆଜି ଅଷ୍ଟମୀ, ଭଦ୍ରକାଳୀଙ୍କ ଜିଲ୍ଲା ଶକ୍ତିର ପରିବାର ସମୟରେ ମୁଁ ମନେ ପକେଇବା ପାଇଁ ଆସିଛି, ନମନ କରିବା ପାଇଁ ଆସିଛି ଯେ ଯୋଉ ଆହ୍ୱାନ ତତ୍କାଳୀନ ରାଷ୍ଟ୍ରୀୟ ନେତୃତ୍ୱ ଜାତୀୟ ସ୍ତରରେ ବମ୍ବେରେ ଦେଇଥିଲେ, କଂଗ୍ରେସ ମହାଧିବେଶନରେ ଯେ ଦେଶକୁ ପରାଧୀନତାରୁ ମୁକ୍ତି କରିବା ପାଇଁ ପଡିବ। 42 ୱାର୍ଡକୁ ଯାଉ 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 5 ବର୍ଷ ଭିତରେ ଦେଶକୁ ରାଜନୈତିକ ସ୍ୱାଧୀନତା ମିଳିଥିଲା। 1947 ଅଗଷ୍ଟ 15 ଠିକ 5 ବର୍ଷ ପରେ ଦେଶକୁ ସ୍ୱାଧୀନତା ମିଳିଥିଲା। ବନ୍ଧୁଗଣ, ତାକୁ ଯେତେବେଳେ ସ୍ମୃତି ଚାରଣ କଲେ, ମନେ ପକେଇଲେ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେଲେ, 1982 ମସିହାର ଯାହାକୁ କି 75 ବର୍ଷ ବିରୋଧ ଜୟନ୍ତୀ ପୁରା ହେଉଛି ଆଜି। ଆଜି ସେଇଭଳିଆ ଆନ୍ଦୋଳନର ଗୋଟିଏ ଉପକ୍ରମ, ସେ ଆନ୍ଦୋଳନର ଗୋଟିଏ ଆୟାର, ସେ ଆନ୍ଦୋଳନର ଗୋଟିଏ ପୃଷ୍ଠା ଇରମରେ ବି ଆମର ପୂର୍ବଜମାନେ ରଚିଥିଲେ। ମୋର ସୌଭାଗ୍ୟ, ମୁଁ ଏର ଆୟୋଜନ କମିଟିର ଗୁରୁଜନ ମାନଙ୍କୁ, ଏ ଅଞ୍ଚଳର ଗୁରୁଜନ ମାନଙ୍କୁ ଯଦି ମୁଁ ପାର୍ବଣକୁ ଫିକା କରିବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଓଡ଼ିଶାର ଏକାଧିକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହି ବର୍ଷାର ପରିମାଣକୁ ବଢ଼ାଇବ। ଉପକୂଳ ଓଡ଼ିଶାରେ 30 ତାରିଖ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 2 ତାରିଖ ଯାଏଁ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ପ୍ରାୟ ନେକ୍ସଟ 24 ଆୱାର୍ସକୁ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଉପକୂଳ ପାର୍ଟରେ ଗୋଟେ ଦୁଇଟା ଜାଗାରେ ହେଭି ରେନ୍ଫଲ ହେବାର ସମ୍ଭାବନା ଥିବାରୁ ହେଭି ରେନ୍ଫଲ ଉଣି ରଖାହୋଇଛି ଉପକୂଳ ଓଡ଼ିଶା ପାଇଁ। ତାଛଡ଼ା ଓଡ଼ିଶାରେ କେତେକ ଜାଗାରେ ମଧ୍ୟ ଘଡ଼ଘଡ଼ି ସହ ଲାଇଟିନିଂର ପ୍ରଭାବ ରହିବାର ସମ୍ଭାବନା ଥିବାରୁ ତା ମଧ୍ୟ ୱାର୍ଣ୍ଣିଂରେ ରଖାଯାଇଛି। ବିଶେଷ କରି ଉପକୂଳ ଜିଲ୍ଲାରେ ଲାଇଟିନିଂର ପ୍ରଭାବ ରହିବ, ଆଉ ଆଭ୍ୟନ୍ତରୀଣରେ ଆମର ଯେଉଁ ରହୁଛି ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ ସେହି ପକେଟରେ ସମ୍ଭାବନା ରହୁଛି। ମାତ୍ର ଘଣ୍ଟାଟିଏ ବର୍ଷାରେ ବେହାଲ ପୁରୀ ଜଳାର୍ଣ୍ଣବ ହେଲା ବଡ଼ଦାଣ୍ଡ। ଡ୍ରେନ୍ ପାଣି ଓ ବର୍ଷା ପାଣି ମିଶି ବଡ଼ଦାଣ୍ଡରେ ଚାଲିଲା ଆଣ୍ଠୁଏ ପାଣି। କେବଳ ବଡ଼ଦାଣ୍ଡ ନୁହେଁ, ଷ୍ଟେସନ ପାଖ ଅଞ୍ଚଳ ଭିଆଇପି ରୋଡ୍ରେ ପାଣି ଜମି ରହିଥିଲା। ପାଣି ନିଷ୍କାସନ ପରେ ରାସ୍ତାର ଉଭୟ ପାର୍ଶ୍ୱରେ ଜମି ରହିଥିଲା ଆବର୍ଜନା। ନଳା ଜାମ୍ ଥିବାରୁ ସମସ୍ତ ଅଳିଆ ବଡ଼ଦାଣ୍ଡ ରାସ୍ତାରେ ଜମା ହୋଇଯାଇଥିଲା, ତେଣୁ ପଥଚାରୀ ଓ ଯାନବାହନ ଚଳାଚଳରେ ଅସୁବିଧା ଦେଖାଯିବା ସହ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିଲା। ତେବେ ପୂଜା ବଜାରରେ ବର୍ଷା ସମସ୍ତଙ୍କର ଦିନଚର୍ଯ୍ୟା ବିଗାଡ଼ି ଦେଇଥିବା ଦେଖାଦେଇଛି। ବିଶେଷକରି ପର୍ଯ୍ୟଟକ କୃତିମ ବନ୍ୟା ଯୋଗୁଁ ହରକତ ହୋଇଥିବା ଦେଖାଦେଇଛି। ବଢ଼ି ଚାଲିଛି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକଙ୍କ ମଧ୍ୟରେ ବିବାଦ। ବ୍ଲକର ବିଭିନ୍ନ କାର୍ଯ୍ୟରେ ହସ୍ତକ୍ଷେପ କରି ଏହାର ବିକାଶରେ ବିଧାୟକ ମୁକ୍ତିକାନ୍ତ ବାଧା ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଧ୍ୟକ୍ଷ। ଏହାକୁ ନେଇ ବ୍ଲକ ସମ୍ମୁଖରେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ଲୋକପ୍ରତିନିଧି ଏବଂ ବ୍ଲକର ସମସ୍ତ 4ଟି ଜିଲ୍ଲା ପରିଷଦ ସଭ୍ୟ ପ୍ରତୀକ ଧାରଣା ଦେଇଥିଲେ। ତେବେ
ବିଧାୟକ ତରବରିଆ ଭାବେ ସାମ୍ବାଦିକ ସମ୍ମିଳନୀ କରି ଧାରଣା ସମ୍ପର୍କରେ ଦେଇଥିଲେ ମତାମତ। ସେ ଅଭିଯୋଗ କରିଛନ୍ତି ଖୋଦ ବ୍ଲକ ଅଧ୍ୟକ୍ଷ ଅଶୋକ ହିଁ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ଏବଂ ଅଯଥାରେ ବିଧାୟକଙ୍କୁ ବଦନାମ କରୁଛନ୍ତି। ତେଣେ ଅଶୋକଙ୍କ ଅଭିଯୋଗ ହେଲା ଧାମନଗର ବିଧାୟକ ମନ ମୁତାବକ ବିଡିଓ ଅଫିସର ଓ କର୍ମକର୍ତ୍ତାଙ୍କୁ ବ୍ଲକରେ ଥଇଥାନ କରିଛନ୍ତି। ବିଧାୟକ ନିଜେ ଭିଜିଲାନ୍ସ ମନିଟରିଂ କମିଟିର ଅଧ୍ୟକ୍ଷ ହୋଇଥିବାରୁ ବ୍ଲକ ଦୁର୍ନୀତିର ଖୋଳତାଡ ସେ ନିଜେ କରନ୍ତୁ। ତେଣେ ବିଡିଓ କହିଛନ୍ତି ଜିଲ୍ଲାପାଳଙ୍କ ପରାମର୍ଶ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି ଏବଂ ଆସନ୍ତା ସାତ ଦିନ ଭିତରେ ସେ ରିପୋର୍ଟ ଦେବେ। ଧାମନଗର ଚେୟାରମ୍ୟାନ ଚାପ ସୃଷ୍ଟି କରି ଯେ ସରକାରୀ ନଥିପତ୍ର କାଗଜପତ୍ର ସରକାର ସ୍ତରରେ ଦେବାକୁ ନାରାଜ, ବିଭ୍ରାନ୍ତିକର ମନ୍ତବ୍ୟ ଦେଇକି ଲୋକଙ୍କ ପାଖରେ ଆଦୃତ ହେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ସେ କେବେ ସଫଳ ହୋଇପାରିବ ନାହିଁ। ୟାର କାରଣ ହେଉଛି ବିଧାୟକ ବର୍ତ୍ତମାନ ଲୋକଙ୍କଠାରୁ ବହୁତ ଦୂରରେ ଅଛନ୍ତି ଏବଂ ସିଏ ଯେଉଁ କାର୍ଯ୍ୟକ୍ରମରେ ଅଛନ୍ତି ସେ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଗ୍ରହଣୀୟ ହେଉନାହିଁ, ସିଏ ମଧ୍ୟ ଗ୍ରହଣୀୟ ନୁହନ୍ତି। ଜିଲ୍ଲାପାଳ ମହୋଦୟ ଆମକୁ ଗୋଟେ ଚିଠି କରିଛନ୍ତି ଯେ ଗ୍ରାମ ପଞ୍ଚାୟତ ଆକ୍ଟ ଅନୁସାରେ ଯେତେବେଳେ ଯେକୌଣସି ଅଥରିଟି ମାଗିବେ ତାକୁ ପଞ୍ଚାୟତ ଅଫିସ ଦେବା ଉଚିତ। ଏଇ ଲାଇଟ୍ରେ ସେ ଗୋଟେ ଚିଠି କରିଛନ୍ତି ଏବଂ ମୁଁ ଶୀଘ୍ର ସାତ ଦିନ ଭିତରେ ସେସବୁ ମାନେ କଲେକ୍ସନ କରିବି ନିଶ୍ଚିତ ଜିଲ୍ଲାପାଳଙ୍କୁ ଦେବି। ଛତ୍ରପୁର ବିଜେଡି କାଉନସିଲର ହତ୍ୟା ଘଟଣାରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବିଜେଡିର ଅଭିଯୋଗ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ବିଜେପି କର୍ମୀ ଆଉ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଯୁବ ବିଜେପି ନେତା କୃଷ୍ଣ ନାୟକ। ହେଲେ ବିଜେପିର ଅଭିଯୋଗ ହତ୍ୟା ପଛରେ ସ୍ଥାନୀୟ ବିଜେଡି ବିଧାୟକଙ୍କ ହାତ ରହିଛି, ତେଣୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେପଟେ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ବିଜେଡି ବିଧାୟକ ପ୍ରିୟାଂଶୁ ପ୍ରଧାନ। ଛତ୍ରପୁରର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ପଛରେ ବିଜେପିର ହାତ। ଗଞ୍ଜାମ ଜିଲ୍ଲା ସମ୍ପାଦକ କୃଷ୍ଣ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଅଭିଯୋଗ କରିଛି ବିଜେଡି। ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଅବସରରେ କୃଷ୍ଣ ନାୟକଙ୍କୁ ଦଳରେ ସାମିଲ କରାଯାଇଥିଲା, ମିଶ୍ରଣ ବେଳର ଫଟୋ ମଧ୍ୟ ଜାରି କରିଛି ବିଜେଡି। ବିଜୁ ଜନତା ଦଳର ଲୋକପ୍ରିୟତାକୁ ସହ୍ୟ କରିପାରିନି ବିଜେପି, ତେଣୁ ବିଜେଡି କର୍ମୀଙ୍କୁ ଡରାଇବାକୁ ସିବିଆଇ ଓ ଗୁଣ୍ଡା ମାଫିଆଙ୍କୁ ବ୍ୟବହାର କରୁଛି। ଏହାର ଜବାବ ବିଜେପି ଦେବା ଦରକାର ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ। କୃଷ୍ଣ ନାୟକ ତାଙ୍କୁ ଯେତେବେଳେ ଆଣିଲେ ତାଙ୍କର କ'ଣ ଆଣ୍ଟିସିଡେଣ୍ଟ ଅଛି ଏକଥା ଜାଣିନଥିଲେ। ଯେଉଁଭଳି ଭାବରେ ସିବିଆଇ ଏବଂ ଗୁଣ୍ଡାମାନଙ୍କୁ ନେଇକରି ଅସ୍ତ୍ର କରି ସେମାନେ ସ୍ୱପ୍ନ ଦେଖିଛନ୍ତି 1920ର ମିଶନ ଯେଉଁ ସ୍ୱପ୍ନ, ଏ ସ୍ୱପ୍ନ ବିରୁଦ୍ଧରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆମର ବିଜୁ ଜନତା ଦଳ ଓହ୍ଲାଇବ। ତେଣୁ ହେଲେ ବିଜେପି ଅଭିଯୋଗ କରିଛି ଯେ ଲକ୍ଷ୍ମୀଦତ୍ତଙ୍କ ହତ୍ୟା ପଛରେ ଛତ୍ରପୁର ବିଧାୟକଙ୍କ ହାତ। ବିଧାୟକ ଲକ୍ଷ୍ମୀଦତ୍ତଙ୍କ ମଧ୍ୟରେ ବିବାଦ ଥିଲା, ତେଣୁ ଦଳୀୟ ଅନ୍ତର୍କନ୍ଦଳ ହତ୍ୟାକାଣ୍ଡର କାରଣ। ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ସତ ଜଣାପଡ଼ିବ ବୋଲି ଦାବି କରିଛି ବିଜେପି। ପଟରେ ଦର୍ଶାଯାଉଥିବା ବ୍ୟକ୍ତିଙ୍କର ହତ୍ୟାକାଣ୍ଡ ସହ ସମ୍ପର୍କ ନାହିଁ ଏବଂ ଗଞ୍ଜାମ ଏସ୍ପି ବିଜେଡି ଜିଲ୍ଲା ସଭାପତି ଭଳି କାମ କରୁଥିବା କହିଛି ବିଜେପି। ହେଲେ ଛତ୍ରପୁର ବିଧାୟକ କହିଛନ୍ତି ହତ୍ୟାକାଣ୍ଡରେ ବିଜେପି କର୍ମୀ ସାମିଲ ଥିବା ନେଇ ସ୍ପଷ୍ଟ କରିଛନ୍ତି ଏସ୍ପି ଏବଂ ତଦନ୍ତ ପରିସରଭୁକ୍ତ ହେବାକୁ ତାଙ୍କର କୌଣସି ଆପତ୍ତି ନାହିଁ ବୋଲି ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନ କହିଛନ୍ତି। ଜିଲ୍ଲାର ଏସ୍ପି ବିଜୁ ଜନତା ଦଳର ରାଜ୍ୟ ଜିଲ୍ଲା ସଭାପତିର କାମ କରିଛନ୍ତି ଏବଂ ନିଜ ବିଧାୟକ ଯିଏକି ଏହାର ମୁଖ୍ୟ କନ୍ସ୍ପିରେଟର ଏ ଘଟଣାର ହତ୍ୟାକାଣ୍ଡର, ତାଙ୍କୁ ଘୋଡ଼େଇବାକୁ ଯାଇ ସେଠି ବିଜେପିରେ ମିଶିଥିବା ନୂତନ କାର୍ଯ୍ୟକର୍ତ୍ତାଙ୍କର ନାଁ ନେଉଛନ୍ତି। ଏଭଳି ଯଦି ଅଭିଯୋଗ ଦେଉଛନ୍ତି ତାହେଲେ ମୁଁ ତାଙ୍କର ସେଇ ସବୁ ପ୍ରକାର ତଦନ୍ତ ପାଇଁ ମୁଁ ପ୍ରସ୍ତୁତ ଅଛି ଏବଂ ମୁଁ ତାଙ୍କୁ ପଚାରିବାକୁ ଚାହେଁ କି ଯଦି ତାଙ୍କ ଦଳର ଲିଙ୍କ ଏଇ କେସ୍ରେ ବାହାରେ ତାହେଲେ ସିଏ କ'ଣ ରାଜନୀତିରୁ ସନ୍ନ୍ୟାସ ନେବେ କି। ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ଘଟଣାରେ 13 ଜଣଙ୍କୁ ଗିରଫ କରିଛି ପୋଲିସ, ହେଲେ ଏହା ଏକ ରାଜନୈତିକ ହିଂସା ବୋଲି ସ୍ପଷ୍ଟ କରିଛି ପୋଲିସ। ତେଣୁ ଏହାକୁ ନେଇ ଆଗାମୀ ଦିନରେ ଉଭୟ ଦଳ ଭିତରେ ଛକାପଞ୍ଝା ଜାରି ରହିବା ସମ୍ଭାବନା ଅଧିକ। ଛତ୍ରପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ, ନମସ୍କାର।